ହେଲେ ୟା ଘରେ ତ ଆଉ କାହାକୁ ଦେଖୁନି, ଶାଢ଼ୀ ସାୟା ବ୍ଲାଉଜ ଦେଇଛନ୍ତି ପୁଣି କାହା ପାଇଁ? ତୁ ପୁଣି କିଏ ଲୋ ପାଖକୁ ଆ, ମାରିବି ଟିକେ, ଜାଣିବ ମୁଁ କିଏ। ଯା ଶଳା, ଇଏ ତ ପୁରା ହାବେଳି, ଯିବି ସିଧା ତୋ ଦେହରେ ଗଳି। ଏଇ ଦେଖୁନ, ନିଆଁ ଲାଗିବାକୁ ଦେଉନି, ଦେଖୁ ଦେଖୁ ସରକିନା ଚାଲି ଯାଉଛି। ନିଆଁ କାଇଁ? ଏଠି ତ ଗୋଟେ ନିଆଁ ଫିଆ ନାହିଁ, ଲାଗିବ କେମିତି? ଏଇ ତୋ ପାଖରେ ନିଆଁ ଅଛି? ଅଛି ମାନେ ମାତ୍ରାରେ ଅଛି। ଏବେ ଯଦି ଛୁଇଁ ଦେବି ତୁ ପୁରା ସଫା ହେଇଯିବୁ। ଏ ସତରେ? ତାହେଲେ ଛୁଇଁଲୁ? ଛୁଁବା ମତେ, ପାଖକୁ ଆସନା। ଆରେ ତୁ ତ ମୋ ପାଖକୁ ଆସୁନୁ, ମୁଁ ତ ପାଖକୁ ନ ଗଲେ ନିଆଁ ଲାଗିବ କେମିତି? ଆବେ ଛୁଁ ମତେ, ଛୁଇଁକି ମୁଁ ଛୁଇଁଦେଲେ ପରେ ପରିସ୍ଥିତି ଯାହା ହବ ମତେ ଦୋଷ ଦବୁନି ତ? ଆରେ ଦୋଷ କଣ ପାଇଁ ଦେବି? ମୁଁ ପରା ନିଆଁ ଖୋଜୁଛି ଚଳିବା ପାଇଁ। ଆ ଛୁଇଁକି ଦେଖ ଥରେ, ଏମିତି ଆ ଆ କହିକି ମାଡି ଆସୁଛୁ କଣ? ତାହେଲେ ଆ ଆ କରିକି ତୁମ ଉପରକୁ ଚଢି ଆସୁନୁ। ଏତେ ଉତ୍ତାଳା ହଉଛୁ କଣ ପାଇଁ? ରହ ଟିକେ ଧୈର୍ଯ୍ୟ ଧର, ମୁଁ ଟିକେ ପୋଜିସନ ନିଏ। ଆବେ ତୁ କି ପୋଜିସନ ନବୁ ବେ? ତୁ ତ ମତେ ଦେଖୁ ଦେଖୁ ପୁରା ଛାନିଆ ହେଇଗଲୁଣି। ନା ନା, ମୁଁ ଛାନିଆ ହେଇନି, ମୁଁ ଦୂରରୁ ରହିକି ଦେଖୁଥିଲି ତୋର କୋଉ ରେଟରେ ନିଆଁ ଦରକାର। କଣ ହେଲା ନିଆଁରେ ପୁଣି ରେଟ ଅଛି? ଅଛି ନା ଆଉ, ଦିଆସିଲି ନିଆଁ, କାଠ ଜାଳ ନିଆଁ, ଘଷି ନିଆଁ, ତାପରେ ହିଟର, ଇଣ୍ଡକ୍ସନ, ପୁଣି ଗ୍ୟାସ ନିଆଁ। ହେ ରଖବେ ତ ସେ ଗ୍ୟାସ ନିଆଁ, ମତେ ଆଗେ କହ ତୋ ପାଖରେ ସେ ଡ୍ୟାସ ନିଆଁ ଅଛି କି ନା? ପ୍ରଚୁର ମାତ୍ରାରେ ଅଛି, ଏବେ ଯଦି ଛୁଇଁ ଦେବି ତୁ ପୁରା ସଫା ହେଇଯିବୁ। ସତରେ? ତାହେଲେ ଦେଖେଇଲୁ? ବାହାରକୁ କାଢିବ ମାନେ ଲାଭା ଉଦ୍ଗିରଣ ହେଇକି ସବୁ କିଛି ଜାଳି ପୁଡି ଭସ୍ମ କରିଦବ। ସେ ବାସ ପଟେଣି ଆଉ ମୋ ପାଖରେ ମାରେ ନା, ତୋ ପାଖରେ ନିଆଁ ପିଆ କିଛି ନାହିଁ। କହୁଛି ଏବେ ଯଦି ତତେ ଛୁଇଁ ଦେବି ତୁ ପୁରା ସଫା ହେଇଯିବୁ। ଆରେ ମୁଁ ତ ସଫା ହେଇଯିବାକୁ ଚାହେଁ। ଆରେ ଛୁଇଁକି ଥରେ ଦେଖ, ଛୁଇଁବି ତ, ଛୁଇଁବି ତ ଏଇ ଗଲି। ମୁଁ ଯାଉଛି, ତୁ କାହିଁକି ମାରି ଯାଉଛି? ଏଇ ତୋ ପାଖକୁ ଆସିଲି ଆଉ ତତେ ଛୁଇଁଲି। ସତରେ ମତେ ଛୁଇଁଲୁ? କି ଖୁସି, କି ଆନନ୍ଦ! ମୁଁ ତତେ ଧଇଲି। ଲୋ ବାପ, ତୋ ଦେହରେ ଏତେ ବାମ୍ଫ, ହାବୁଡ଼ ପଡ଼ିନ? ମୋ ନିଆଁ ତତେ ପୋଡ଼ି ପାଉଁଶ କରିବ କଣ? ତୋ ବାମ୍ଫରେ ତ ମୋ ନିଆଁ ଶନିପାତ ହେଇଯାଉଛି। ଆବେ ଦୂରେଇ ଯାଉଛୁ କଣ ବେ? ଆବେ ମତେ ଥଣ୍ଡା କର। ହଇ ଯା, ଶାନ୍ତ ଶାନ୍ତ, ନିଜକୁ ସମ୍ଭାଳି ନେ। ଆବେ ଦୂରେଇ ଯା, ଆବେ ତୋ ନିଆଁର ଦାସ ଯୋଉ ମୋ ଦେହରେ ଲାଗିଛି, ମୋହର ଜଳି ହେଇ ମରିବି। ଆବେ ଟିକେ ଥଣ୍ଡା କର। ଦୂରେଇ ଯିବିନି ଆଉ କଣ, ମୁଁ ମରିବି? ତତେ କହିଲି ଶାନ୍ତ ଶାନ୍ତ ହେଇଯା, ନିଜକୁ ସମ୍ଭାଳି ନେ, ମୁଁ ତତେ ସବୁ ଯନ୍ତ୍ରଣାରୁ ମୁକ୍ତି ଦେବି, ହେଲେ ଏବେ ନୁହଁ କେବେ ପରେ। ପ୍ରଥମେ କହ ତୁ କିଏ? ମୁଁ ତ ରାଧା, ହେଲେ ତୁ କିଏ? ଏ ଘରକୁ କଣ ପାଇଁ ଆସିଥିଲୁ? ମୁଁ ନଟବର, ବାବୁଙ୍କର କିଣା ଚାକର, ଭିତରକୁ ଯାଇଛି ଚକ୍ର ନଥିବା ଚକ୍ରଧର, ଆଣିକରି ଆସିଥିଲି ତାଙ୍କ ପାଇଁ ବ୍ୟବହାର। ଏବେ କୁହ ତମ ସମାଚାର। ମୁଁ ହଉଛି ରାଧା, ମୋର ସବୁ ଅଧା ଅଧା, ବୟସ ଦଉଛି ବାଧା, ପିନ୍ଧିଛି ସିନା ଶଙ୍ଖା ସିନ୍ଦୁର, ହେଲେ କମୁନି ମୋର ଟେମ୍ପରେଚର। ମୁଁ ରାଧାକୁ ତୁ ନଟବର, ତୁ ଯଦି ରାଜି ହୁଅନ୍ତୁ ତାହେଲେ ମିଳନ ହୁଅନ୍ତା ଆମର। ସେଇଟା କଥା ତୁ ଜମା କହନା, ସେଇଟା ପୁରୁଷ ଭିତରେ ପୁରା ଅଣ ପୁରୁଷା, ସବୁ କାମ ତାର ବେକାର। ମତେ ଯେମିତି ଲାଗୁଛି ମୁଁ ପୁରା ରାଜକୁମାର ରାଜକୁମାର।
करम